ଯେ ମା ମାନଙ୍କୁ ପ୍ରକୃତରେ ଉଚିତ ସମ୍ମାନ ଦେଇଥିବା ସରକାର ହଉଛି ନବୀନ ସରକାର। ତେଣୁ ଆପଣ ମାନଙ୍କୁ ମନେ ରଖନ୍ତୁ, ମହିଳା ମାନଙ୍କୁ ପରିବାରର ମୁଖ୍ୟ କରିବା ଏବଂ ସେମାନଙ୍କ ହାତରେ କୋଭିଡ ସହାୟତା ଦେବା ପାଇଁ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ହଉଛି ଆପଣ ମାନଙ୍କ ପାଇଁ ଆଜି ପ୍ରମାଣିତ କରୁଛେ। ଏକାଧିକ ପ୍ରକଳ୍ପ ଆଜି ଉଦ୍ଘାଟିତ ହେଲା ଏବଂ ଏହି କାର୍ଯ୍ୟକ୍ରମ ଭିତରେ ଗୋଟିଏ ଲକ୍ଷ୍ମୀ ଘର ଯେଉଁଠି ପୂଜା ହୁଏ, ବଡ଼ଚଣ ଶିଶି ବଡ଼ଚଣ ଅଞ୍ଚଳରେ ଆବଶ୍ୟକତା ଥିଲା, ତାହାର ଆମେ ଉଦ୍ଘାଟନ କରିଛୁ। ଆମେ ଲୋକାର୍ପିତ କରିଛୁ ବଡ଼ଚଣ ସଙ୍ଗୀତ ମହାବିଦ୍ୟାଳୟର ଯେଉଁ ସ୍ଥାୟୀ ଗୃହ ଲୋକାର୍ପିତ ହୋଇଛି, ଏ ଯେଉଁ ହାଟ ଖଇରା ହାଟରେ ଯେଉଁ ପିଣ୍ଡି ନିର୍ମାଣିତ ହୋଇଛି ଏବଂ ଚାଷୀମାନଙ୍କର ଖାଉଟି ସମସ୍ତଙ୍କର ଏ କାର୍ଯ୍ୟକ୍ରମ ପାଇଁ ହୋଇଛି ଏବଂ ଏ ସମସ୍ତ ପ୍ରକଳ୍ପ ସାଙ୍ଗରେ ବଡ଼ଚଣା ଯେଉଁ ମହିଳା ମହା ମହିଳା ସ୍କୁଲ ଯେଉଁ ଅଛି, କଲେଜ ଆଗରୁ ଥିଲା ଉଚ୍ଚ ମାଧ୍ୟମିକ ସ୍କୁଲ, ତା'ର ମଧ୍ୟ ଗେଟ୍ ତିଆରି ହୋଇଛି, ସାଇକେଲ ଷ୍ଟାଣ୍ଡ ତିଆରି ହୋଇଛି ଏବଂ ତା'ର ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି, ସେ ଉଦ୍ଘାଟିତ ହେଲା। ଏବଂ ବଡ଼ଚଣାର ଯେହେତୁ ବ୍ଲକ ଯେଉଁ ହେଡ଼କ୍ୱାର୍ଟର ଆମର ପିଇବା ପାଣିଠୁ ଆରମ୍ଭ କରି ରାସ୍ତାଘାଟ ସୁବିଧା ହୋଇଛି, ଦୁଇଟି ସ୍କୁଲ ଅଭିଭକ୍ତ ବଡ଼ଚଣା ସ୍କୁଲର ଆଉ ୱିମେନ୍ସ କଲେଜ ମିଶ୍ରେ ତ ତିନୋଟି ହେଉଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରୂପାନ୍ତରୀକରଣ ପ୍ରକ୍ରିୟାରେ ସେଥିରେ ମହାବିନାୟକ ବିଦ୍ୟାୟନ ବଡ଼ଚଣା ଏବଂ ଏଠି ଯେଉଁ ଆଗ ଯେଉଁ ଗାର୍ଲସ ସ୍କୁଲ ବଡ଼ଚଣା ଗାର୍ଲସ ସ୍କୁଲ ଅଛି, ସିଏ ମଧ୍ୟ ହେଇଛି ବଡ଼ଚଣା ୱିମେନ୍ସ କଲେଜ, ଏବେ ନାମିତ ହେଇଛି ହାୟର ସେକେଣ୍ଡାରୀ ସ୍କୁଲ ମହିଳାମାନଙ୍କ ପାଇଁ। ଏହିଭଳି ଭାବରେ ଅନେକ କାର୍ଯ୍ୟକ୍ରମ ଏଠି ନନା ଟିକେ ଅନାନ୍ତୁ ନନା ଟିକେ ଅନାନ୍ତୁ।